ହାଇ ଫ୍ରେଣ୍ଡସ୍, ମୁଁ ରୂପାଲି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟସି ଗର୍ଲକୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ କାର୍ଯ୍ୟପୁସ୍ତିକାର ଚତୁର୍ଥ ଅଧ୍ୟାୟର ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟରେ କାର୍ଯ୍ୟପୁସ୍ତକଟିକୁ ପୂରଣ କରିବା କୁ ଆମେ ପୂରଣ କରିବା। ଆଚ୍ଛା, ଶୀତ ଦିନେ ତୁମକୁ ଡ୍ୟାସ୍ ପିନ୍ଧିବାକୁ ଭଲ ଲାଗେ? ସ୍ୱେଟର ପିନ୍ଧିବାକୁ ଭଲ ଲାଗେ ନା ପତଳା ପୋଷାକ ପିନ୍ଧିବାକୁ ଭଲ ଲାଗେ? ଶୀତ ଦିନେ ଷ୍ଟାର୍ଟ ହେଇଗଲାଣି ନା ଶୀତ, ତ ସ୍ୱେଟର ପିନ୍ଧିବାକୁ ଭଲ ଲାଗେ। ସଞ୍ଜ ବଳିତା ଡ୍ୟାସ୍ ରୁ ତିଆରି ହୁଏ। ସଞ୍ଜ ବଳିତା ତୁଳାରୁ ତିଆରି ହୁଏ। ନଡ଼ିଆ କତାରୁ ଡ୍ୟାସ୍ ତିଆରି ହୁଏ। ପାପୋଛ ତିଆରି ହୁଏ। ଗୁଜୁରାଟର ସୁରାଟଠାରେ କେଉଁ କାରଖାନା ଅଛି? ଗୁଜୁରାଟର ସୁରାଟଠାରେ ସୂତା କାରଖାନା ଅଛି। ଖରାଦିନେ ଆମକୁ କେଉଁ ପୋଷାକ ପିନ୍ଧିବାକୁ ଭଲ ଲାଗେ? ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ। ଗାନ୍ଧିଜୀ ଅରଟରେ କଣ କରୁଥିଲେ? ଗାନ୍ଧିଜୀ ଅରଟରେ ସୂତା କରୁଥିଲେ। ନଡ଼ିଆ କତାରୁ ତିଆରି ଚାରୋଟି ସାମଗ୍ରୀର ନାମ ଲେଖ। ଦଉଡ଼ି, ପାପୋଛ, ସିକା, ମସିଣା। କପା ଓ ଝୋଟରୁ ଆମେ କପା ଓ ଝୋଟ ଆମେ ଡ୍ୟାସ୍ ଠାରୁ ପାଉ। ଉଦ୍ଭିଦ ଠାରୁ, ଗଛ ଦିଏ। ସ୍ୱେଟର ଓ ମଫଲର ଡ୍ୟାସ୍ ରୁ ତିଆରି। ଉଲ୍ ରୁ ତିଆରି। କପା ଗଛରୁ ଡ୍ୟାସ୍ ମିଳେ। କପା ଗଛରୁ କଣ ମିଳେ? ତୁଳା ମିଳେ। ହେଇଛି। କପା ଆମେ କାହା ଠାରୁ ପାଉ? ଉଦ୍ଭିଦ ଠାରୁ ପାଉ। ତୁମେ ପିନ୍ଧୁଥିବା ପୋଷାକ କେଉଁଥିରେ ତିଆରି? ସୂତାରୁ ତିଆରି। ଭୁଲ ଥିଲେ ଭୁଲ ଚିହ୍ନ, ଠିକ ଥିଲେ ଠିକ ଚିହ୍ନ ଦେବା। ତନ୍ତୁରୁ ସୂତା, ସୂତାରୁ ବସ୍ତ୍ର ତିଆରି ହୁଏ। ମେଣ୍ଢା ଲୋମରୁ ଥଣ୍ଡା ପୋଷାକ ତିଆରି ହୁଏ, ଭୁଲ। ଉଦ୍ଭିଦ ଜାତ ତନ୍ତୁ ହେଲା ସୂତା। ନଡ଼ିଆ କତା ଏହା। ତାପରେ 7 ନମ୍ବର ଦେଇଛି ଲାଇଲନ୍, ପଲିଷ୍ଟର ଓ ଟେଲିନ୍। ଲାଇଲନ୍, ପଲିଷ୍ଟର, ଟେଲିନ୍ କେଉଁ ପ୍ରକାରର ତନ୍ତୁ? ପ୍ରାକୃତିକ ନା କୃତ୍ରିମ? କୃତ୍ରିମ ତନ୍ତୁ ଅଟେ। ରେଖାଙ୍କିତ ପଦକୁ ବଦଳାଇ ବାକ୍ୟଟିକୁ ଠିକ ଭାବରେ ଲେଖ। ଦେଖ, ପାପୋଛ ଓ ଦଉଡ଼ି କୃତ୍ରିମ ତନ୍ତୁରୁ ତିଆରି। ପାପୋଛ ଓ ଦଉଡ଼ି ପ୍ରାକୃତିକ ତନ୍ତୁରୁ ତିଆରି। ପାଟ ଶାଢ଼ୀ ପଶମ ସୂତାରୁ ତିଆରି। ପାଟ ଶାଢ଼ୀ ରେଶମ ସୂତାରୁ ତିଆରି ହୋଇଥାଏ। ଯେପରିକି କପାରୁ ତୁଳା, ତୁଳାରୁ ସୂତା, ସେହିପରି ନଡ଼ିଆ, ନଡ଼ିଆରୁ କତା, କତାରୁ ଦଉଡ଼ି। ନଡ଼ିଆ, ନଡ଼ିଆରୁ କତା, କତାରୁ ପାପୋଛ। ଚର୍ମ ରୋଗ ହେଲେ ଡାକ୍ତର କେଉଁ ପ୍ରକାରର ପୋଷାକ ପିନ୍ଧିବାକୁ ମନା କରନ୍ତି? ଚର୍ମ ରୋଗ ହେଲେ ଡାକ୍ତର ଉଲ୍ ଓ ନାଇଲନ୍, ଉଲ୍ ଓ ଲାଇଲନ୍ ପୋଷାକ ପିନ୍ଧିବାକୁ ଡାକ୍ତର ମନା କରନ୍ତି।